এই ସୁନ୍ଦର ସମୟ, ସୁନ୍ଦର ସହଭାଗିତା, ପରମେଶ୍ୱର ଆମ୍ଭମାନଙ୍କୁ ଏତେ ସୁନ୍ଦର ଭାବରେ ଗଢ଼ି ଆମ୍ଭମାନଙ୍କ ଜୀବନରେ ପୁନର୍ବାର ଏହି ପବିତ୍ର ଦିବସ ଯୋଡ଼ି ଗୋଟିଏ ବାକ୍ୟମୟ ଜୀବନ ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଦେଇଥିବା ଯୋଗୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତତ୍ ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ପ୍ରଭୁଙ୍କର ମହାନ ଦାସ ଦାସୀମାନେ ଏବଂ ପ୍ରତ୍ୟେକ ପାଳକ ଏବଂ ଚାଳକ ଯେତେ ଜଣ ଅଛନ୍ତି ପ୍ରତ୍ୟେକଙ୍କୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଜଣାଏ। ପ୍ରେଜ୍ ଲର୍ଡ। ଆସନ୍ତୁ ବାକ୍ୟ ଯିବା ପୂର୍ବରୁ ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ ମଙ୍ଗଳମୟ ପିତା ପରମେଶ୍ୱର ତୁମରି ମହତ୍ ନାମକୁ ଧନ୍ୟବାଦ ଦେଉଛୁ। ଏହି ସୁନ୍ଦର ସମୟ ସକାଶେ ତୁମ୍ଭେ ଆମମାନଙ୍କୁ ବିନଷ୍ଟ ହେବା ପାଇଁ ସୁଯୋଗ ନ ଦେଇ ପୁନର୍ବାର ପବିତ୍ର ଏବଂ ନୂତନ ଦିବସ ଦେଖିବା ନିମନ୍ତେ ଆମ୍ଭମାନଙ୍କ ଜୀବନରେ ଯୋଡ଼ି ଦେଇଥିବା ଯୋଗୁଁ ତୁମରି ସେହି ମହତ୍ ନାମକୁ ଧନ୍ୟବାଦ ଦେଉଛୁ ଏବଂ ଆଗକୁ ତୁମରି ବାକ୍ୟକୁ ପଦାର୍ପଣ କରିବା ପାଇଁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ତୁମେ ଏହି କଥା କହ ବୋଲି ନାଜରେଥ ଯୀଶୁଙ୍କ ନାମରେ ମାଗିବିତ। ଆମେନ୍ ଆମେନ୍ ଆମେନ୍। ଆସନ୍ତୁ ଆଜିର କିଛି ଅଳ୍ପ ଧ୍ୟାନ ନିମନ୍ତେ ଧର୍ମଶାସ୍ତ୍ର ଖୋଲିବା। ଆଦି ପୁସ୍ତକ ତାର 45 ଅଧ୍ୟାୟ 22 ପଦ ପଠନ କରନ୍ତୁ। ପୁଣି ପ୍ରତ୍ୟେକ ଜଣକୁ ଏକ ଏକ ଯୋଡ଼ା ବସ୍ତ୍ର ଦେଲେ। ମାତ୍ର ବିନ୍ୟାମିନକୁ 300 ସେକଲ ରୌପ୍ୟ ମୁଦ୍ରା ଓ 5 ଯୋଡ଼ା ବସ୍ତ୍ର ଦେଲେ। ଧନ୍ୟବାଦ। ପଠିତ ବାକ୍ୟରେ ପରମେଶ୍ୱର ଗୌରବ ପାଆନ୍ତୁ। এই ସୁନ୍ଦର ଦିବସରେ এই ନୂତନ ବର୍ଷ ନୂତନ ଦିନ ଆଜି ହେଉଛି ତୃତୀୟ ଦିବସ 2024 ମସିହା ନାଇଁ କି ତୃତୀୟ ଦିବସରେ ଆମ୍ଭେମାନେ ପଦାର୍ପଣ କରିଅଛୁ ଏବଂ ଏହି ତୃତୀୟ ଦିବସରେ ମୁଁ ଆପଣମାନଙ୍କୁ ଆଜିର ବାକ୍ୟ ମୁଁ କହିବା ପାଇଁ ଇଚ୍ଛା କରେ ନୂତନ ପୋଷାକ। ଆଜିର ଟପିକ୍ ରହିଲା ନୂତନ ପୋଷାକ। କାହିଁକି ନା ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏବଂ ନଟ୍ ଓନ୍ଲି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆଉ ଅନ୍ୟାନ୍ୟ ଜାତି ଏବଂ ଧର୍ମ ଲୋକମାନେ ମଧ୍ୟ ନୂତନ ବର୍ଷରେ ଯେତେବେଳେ ପ୍ରବେଶ କରିବା ପାଇଁ ଯାଉଅଛନ୍ତି ସେମାନେ କ'ଣ ନୂତନ ବସ୍ତ୍ରକୁ କିଣିବା ପାଇଁ ପସନ୍ଦ କରନ୍ତି। ନୂତନ ସହଭାଗିତା ଏବଂ ନୂତନ ବସ୍ତ୍ର ମଧ୍ୟ ପିନ୍ଧିବା ପାଇଁ ଇଚ୍ଛା କରନ୍ତି। ଯଦି ନୂତନ ସେଇ ପୁରୁଣା ପୋଷାକରେ ଦାଗ ଥାଏ କିମ୍ବା ନୂତନ ପୋଷାକରେ କୌଣସି ଛିଣ୍ଡି ଯାଇଥାଏ କି ସେଇଟା କୌଣସି ହେଇଥାଏ ସେମାନେ ପସନ୍ଦ କରନ୍ତି ନାହିଁ। ୱାଇ? ବିକଜ୍ ଦେ ଡୋଣ୍ଟ ଲାଇକ୍ ଦ ଟର୍ନ ୱାନ୍ ଆଣ୍ଡ ୱିଚ୍ ଇଜ୍ ଅଲରେଡ଼ି ସ୍ପଏଲ୍ଡ। ସେଇଟା ପସନ୍ଦ କରନ୍ତି ନାହିଁ। କିନ୍ତୁ ଏଠି ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଆମେମାନେ ଦେଖୁଛୁ ଯାକୁବ ତାହାଙ୍କର ପୁତ୍ର ବେଞ୍ଜାମିନକୁ ଗୋଟିଏ ନୂତନ ବସ୍ତ୍ର ଦେଲେ ଯାହାକି ଯେତେ ମାନେ ଏଇଟା ହେଉଛି ଯେଉଁଟାକି ଆମେମାନେ ଦେଖୁଛୁ ଏଇଟା ହେଉଛି ଯାକୁବଙ୍କର ପୁତ୍ର ବେଞ୍ଜାମିନ। କିଏ ଦେଇ ଅଛନ୍ତି? ଯୋସେଫ ଦେଇ ଅଛନ୍ତି। ଯୋସେଫ ମାନେ ଯେତେବେଳେ ଯୋସେଫ କ'ଣ ହେଇଥିଲେ ଗଭର୍ଣ୍ଣର ଅଫ୍ ଇଜିପ୍ଟ ମାନେ ମିଶର ଦେଶର ସେ ଯେତେବେଳେ ଗଭର୍ଣ୍ଣର ହେଇଥିଲେ ସେ ସମୟରେ ଖାଦ୍ୟ ପାଇଁ ଯାଇଥିଲେ ସେମାନଙ୍କର ଭାଇମାନେ ସମସ୍ତେ। ତାପରେ ଏଠାରେ ବେଞ୍ଜାମିନକୁ କେବଳ ବେଞ୍ଜାମିନକୁ ହିଁ ସ୍ପେଶିଆଲି ସେ ନୂତନ ପୋଷାକ ଦେଇଥିଲେ ଯେଉଁଟାକି ଏଇଠି ଲେଖାଯାଇଛି କ'ଣ 300 ରୌପ୍ୟ ମୁଦ୍ରା ଓ 5 ଯୋଡ଼ା ବସ୍ତ୍ର ଦେଇଥିଲେ ନାଇଁ କି 5 ଯୋଡ଼ା ବସ୍ତ୍ର ଦେଇଥିଲେ। ହେଲେ ମୁଁ ଆଜି এই 5 ଯୋଡ଼ା ବସ୍ତ୍ରର ବିଷୟ ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ। ତାପରେ ଆମ୍ଭେମାନେ ତାର ସାରାଂଶ ଯେତେବେଳେ ଆମ୍ଭେମାନେ ଦେଖୁଛୁ ଲୁକ 15 ଅଧ୍ୟାୟ 22 ପଦ ପଠନ କରନ୍ତୁ। ଲୁକ ଲିଖିତ ସୁସମାଚାର 15 ଅଧ୍ୟାୟ 22 ପଦ। କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ବସ୍ତ୍ର ଶୀଘ୍ର ନେଇ ଆସି ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ଏଠାରେ ପିତା ଆପଣା ଦାସମାନଙ୍କୁ କହିଲେ ସବୁଠାରୁ ଭଲ ଲୁଗା ନାଇଁ କି ସବୁଠାରୁ ଭଲ ଲୁଗା। ତାର ଅର୍ଥ କ'ଣ? ଯେଉଁ ଲୁଗା କି ମହିଳା ହେଇନଥିବ, ଯେଉଁ ଲୁଗା କି କୌଣସି ଛିଣ୍ଡି ଯାଇନଥିବ, ଯେଉଁ ଲୁଗା କି କୌଣସି
ଏପରି ଧୂଳି ଲାଗିନଥିବ, ଏପରି ସେଇ ଲୁଗାରେ କୌଣସି ସ୍ପଟ୍ ଲାଗିନଥିବ, ସେହିପରି ପୋଷାକକୁ ଧରିକି ଆସ ଏବଂ ହାତରେ କ'ଣ ଆଙ୍ଗୁଠି ମଧ୍ୟ କ'ଣ ପିନ୍ଧାଇବା ପାଇଁ ସେ ଅନୁରୋଧ କରିଥିଲେ। କାହା ପାଇଁ? ଅପବ୍ୟ ପୁତ୍ରଙ୍କ ନିମନ୍ତେ। ଯିଏକି ଅପବ୍ୟ ପୁତ୍ର କିଏ ଥିଲେ? ଯିଏକି ତାର ବାପାଙ୍କ କଥା ନ ଶୁଣି ନିଜର ଇଚ୍ଛା ଅନୁସାରେ ବାପାଙ୍କ ନିକଟକୁ ଯାଇ ତାଙ୍କ ଦି ଭାଇମାନଙ୍କ ବିଷୟରେ ଆମର ସମ୍ପତ୍ତିକୁ ଦି ଭାଗ କରିକି ଗୋଟିଏ ଭାଗ ଦିଅ ବୋଲି ନିଜର ଭାଗକୁ ସେ ବିକ୍ରି କରିଦେଇ ଟାଉନକୁ ଯାଇ ସବୁ ଟଙ୍କା ଉଡ଼େଇଲା ପରେ କ'ଣ ହେଇଥିଲା? He lost everything and he lost all the friends and everyone. Then after that he decided to do job, ମାନେ ନିଜେ ଚାକିରି କରିବା ପାଇଁ ଚେଷ୍ଟା କଲା। ସେଇ ଚାକିରି କ'ଣ ପାଇଥିଲା? ମାନେ ଘୁଷୁରୀମାନଙ୍କୁ ଚରେଇବା ପାଇଁ। ଏବଂ ଘୁଷୁରୀମାନଙ୍କୁ ଚରେଇବା ପାଇଁ ଏବଂ ଏଠାରେ ଆମେମାନେ ଦେଖୁଛୁ ଘୁଷୁରୀମାନଙ୍କର ଖାଦ୍ୟ ମଧ୍ୟ ଖାଉଥିଲା, ଘୁଷୁରୀମାନଙ୍କ ସହିତ ମଧ୍ୟ ଶୋଇଥିଲା। ସେହି ସମୟରେ ହଠାତ୍ରେ ସେ ତାଙ୍କ ବାପାଙ୍କ ବିଷୟ ମନେ ପଡ଼ିଲା। He remembered his father and he remembered that food was not wasted in their house. Whatever remained the food that was given to other, ମାନେ ସମସ୍ତଙ୍କୁ ଅଲଗା ବ୍ୟକ୍ତିମାନଙ୍କୁ ଦିଆଯାଇଥିଲା, ସେଇଟା ସେ କ'ଣ ଭାବିଥିଲା। So that's what the repentance of the life of lost child, ଅପବ୍ୟ ପୁତ୍ରଙ୍କର ଗୋଟେ ପରିବର୍ତ୍ତନ ଆସିଥିଲା। ସେଠି ତାର ପରିବର୍ତ୍ତନ ଏଠାରେ ନୂତନ ପୋଷାକ ଆଉ ଭଲ ପୋଷାକ ପାଇଁ ମଧ୍ୟ ଏଠାରେ ଲେଖାଯାଇଛି। ସୋ ଏଇଟା ହେଉଛି ଏଇ ଯେଉଁ ବସ୍ତ୍ର ବିଷୟର ଗୋଟିଏ ସାରାଂଶ ଆମ୍ଭେମାନେ ଦେଖିଅଛୁ। ବର୍ତ୍ତମାନ ମୁଁ 5ଟି ପଏଣ୍ଟ କହିବା ପାଇଁ ଇଚ୍ଛା କରେ। ଯେଉଁ 5ଟି ପଏଣ୍ଟର ହେଉଛି ଗୋଟେ ପାଞ୍ଚ ପୋଷାକ ବିଷୟରେ ମଧ୍ୟ ମୁଁ କହିବା ପାଇଁ ଇଚ୍ଛା କରେ। ପ୍ରଥମ ପୋଷାକ ଆମ୍ଭେମାନେ ଦେଖିବା ଜିସାୟ ପୁସ୍ତକ 61 ଅଧ୍ୟାୟ 10 ପଦ ପଠନ କରନ୍ତୁ। କ'ଣ ଲେଖାଯାଇଛି? ମୁଁ ସଦାପ୍ରଭୁଙ୍କ ଠାରେ ଅତିଶୟ ଆନନ୍ଦ କରିବି, ମୋର ପ୍ରାଣ ମୋ ପରମେଶ୍ୱରଙ୍କ ଠାରେ ଉଲ୍ଲସିତ ହେବ। କାରଣ ବର ଯେପରି ଭୂଷଣରେ ଆପଣାକୁ ଭୂଷିତ କରେ ଓ କନ୍ୟା ଯେପରି ଆପଣା ରତ୍ନରେ ଆପଣାକୁ ଭୂଷିତ କରେ, ସେହିପରି ସେ ପରିତ୍ରାଣ ରୂପ ବସ୍ତ୍ରରେ ମୋତେ। ଏଠାରେ ଆମ୍ଭେମାନେ ଦେଖୁଛୁ ପରିତ୍ରାଣ ବସ୍ତ୍ର। ପ୍ରଥମ ପଏଣ୍ଟ ହେଉଛି ପରିତ୍ରାଣର ବସ୍ତ୍ର। ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ଆମ୍ଭମାନଙ୍କ ଜୀବନରେ ପରିବର୍ତ୍ତନ ଆବଶ୍ୟକ। এই ନୂତନ ଅବସରରେ ଗୋଟିଏ ପରିବର୍ତ୍ତନ ଆବଶ୍ୟକ। ପରିବର୍ତ୍ତନର ଅର୍ଥ ହେଉଛି ଆମ୍ଭେମାନେ କେତେକ ପରିବାର ଦେଖୁଛୁ, କେତେକ ଭାଇ ଭଉଣୀମାନଙ୍କୁ ଦେଖୁଛୁ, ସେମାନଙ୍କ ଜୀବନରେ କୌଣସି ପରିବର୍ତ୍ତନ ନଥାଏ। ଇଭେନ୍ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ମଧ୍ୟ କୌଣସି ପରିବର୍ତ୍ତନ ନଥାଏ। Why? Because they are argument and fighting, ଆଉ ଏଇ ସବୁ କରି ସେମାନେ କେବେ କଥା ହୁଅନ୍ତି ନାହିଁ। ନାଇଁ କି? ଦିନେ ଗୋଟେ ଖ୍ରୀଷ୍ଟିଆନ ପରିବାରକୁ ଯାଇଥିଲି। ସେ ସମୟରେ ମୁଁ ଅନଉଛି ଯେ ମାନେ ସ୍ୱାମୀ ସ୍ତ୍ରୀ କଥା ହେଉନାହାନ୍ତି। ସେମାନଙ୍କ ଭିତରେ କ'ଣ କମ୍ୟୁନିକେସନ୍ ନାହିଁ। ତାଙ୍କର ଛୁଆକୁ କହୁଛନ୍ତି ବାବୁ ତୋର ମାହାକୁ ଡାକିଦେ, ଆଉ ସେ କହୁଛନ୍ତି ତୋର ବାପାକୁ ଏପରି କହିଦେ। ସୋ ଦେର୍ ୱାଜ୍ ଏ କମ୍ୟୁନିକେସନ୍ ଗ୍ୟାପ୍, ମାନେ ବହୁତ ବଡ଼ କମ୍ୟୁନିକେସନ୍। କାହିଁକି ନା ସେମାନଙ୍କ ଜୀବନରେ କୌଣସି ପରିବର୍ତ୍ତନ ନାହିଁ। ସେମାନେ ଭାବୁଛନ୍ତି ଯେ ପ୍ରଭୁଙ୍କର ଲୋକମାନଙ୍କୁ ଆଉ ଅନ୍ୟାନ୍ୟ ଲୋକମାନଙ୍କୁ ଆମ୍ଭେମାନେ ବସ୍ତ୍ର ଧାନ କଲେ ଖାଦ୍ୟ ଧାନ କଲେ ଏଇସବୁ ପୁଣ୍ୟ ମିଳିବ। ପ୍ରିୟ ଭାଇ ଭଉଣୀମାନେ, ଯେଉଁଟାକି କର୍ମ କରୁଛୁ ସେଇଥିରେ ନୁହେଁ। ଦ ଶୋଇଂ ଦ ଲଭ୍, expressing the love without any doubt, without any hindrance, ମାନେ କୌଣସି ଏଇପରି ଲ୍ୟାଣ୍ଡମାର୍କ ନ ଥାଇକି ଗୋଟିଏ ପ୍ରେମ ଦେଖାଉଛୁ। ଗୋଟିଏ ଆମ୍ଭେମାନେ ପ୍ରଭୁଙ୍କର ଦାସମାନଙ୍କୁ ଏବଂ ପ୍ରଭୁଙ୍କର ଦାସୀମାନଙ୍କୁ ଏବଂ ବିଲିଭର୍ସମାନଙ୍କୁ ଯେପରିକି ଆମ୍ଭେମାନେ ସେମାନଙ୍କୁ ଗୋଟିଏ କ'ଣ କରୁଛୁ, ସ୍ୱାଗତ କରୁଛୁ ଏବଂ ଆମ୍ଭମାନଙ୍କ ଘରକୁ ସେମାନେ ଆସୁଛନ୍ତି। ଇଫ୍ ଦ ହଜବେଣ୍ଡ ଆଣ୍ଡ ୱାଇଫ୍ ନଟ୍ ଟକିଂ, ଦେନ୍ ହ୍ୱାଟ୍ ଇଜ୍ ଦ ୟୁଜ୍? ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କମ୍ୟୁନିକେସନ୍ ନଥାଏ, ସେଥିରେ ମିଳନ ନଥାଏ,
ସେଥିରେ କୌଣସି ଆତ୍ମିକ ମିଳନ ନଥାଏ, then what is the use of the expressing the Christian love? ମାନେ ଖ୍ରୀଷ୍ଟଙ୍କର ପ୍ରେମ ଦେଖେଇବା ଆବଶ୍ୟକ କ'ଣ ଥିଲା ସେଠି? ଏଠି ଆମ୍ଭେମାନେ ଦେଖୁଛୁ କ'ଣ? ପରିତ୍ରାଣର ବସ୍ତ୍ର ପରିଧାନ କରିକି, ଗୋଟିଏ ପରିତ୍ରାଣର ବସ୍ତ୍ର ଆମ୍ଭମାନଙ୍କର ଜୀବନରେ ଆବଶ୍ୟକ, ଆଉ ପରିବର୍ତ୍ତନର ବସ୍ତ୍ର ମଧ୍ୟ ଆବଶ୍ୟକ। ଯେଉଁ ପରିବର୍ତ୍ତନ ଏବଂ ପରିବର୍ତ୍ତନ ଯେତେବେଳେ ଆସିଥାଏ, ପରିବର୍ତ୍ତନ ସହିତ ସେଇଠି ପରିତ୍ରାଣ ଆସିଥାଏ। ପରିବର୍ତ୍ତନ ନଥିଲେ ସେଠି କ'ଣ? ପରିତ୍ରାଣ ନଥାଏ। ସେଇଥିପାଇଁ ଏଠାରେ ଆମ୍ଭେମାନେ ଦେଖୁଛୁ ଯେ କ'ଣ? ପରିତ୍ରାଣ ରୂପ ବସ୍ତ୍ରରେ ମୋତେ ବସ୍ତ୍ରାନିତ କରିଅଛନ୍ତି। ପରିତ୍ରାଣର ବସ୍ତ୍ର। This is what the first point of the new cloth of our life. ମାନେ ଏଇ ନୂତନ ବର୍ଷର ନୂତନ ବସ୍ତ୍ର ଆମ୍ଭେମାନେ ପରିଧାନ କରୁଛୁ। ପ୍ରଥମ ବସ୍ତ୍ର ହେଉଛି ପରିତ୍ରାଣର ବସ୍ତ୍ର। ଆମ୍ଭମାନଙ୍କ ଜୀବନରେ ପରିତ୍ରାଣର ବସ୍ତ୍ର ଅଛି କି? Do we have the salvation of garment? ଆମ୍ଭମାନଙ୍କ ଜୀବନରେ ପରିତ୍ରାଣର ବସ୍ତ୍ର ଅଛି କି? That we have to think. ଆମ୍ଭେମାନେ ନିଜକୁ ପଚାରିବାକୁ ପଡ଼ିବ। We have to ask, ନାଇଁ କି? ଏହିପରି ଆମ୍ଭେମାନେ ଏଠାରେ ଦେଖୁଛୁ ଯେ ପରିତ୍ରାଣର ବସ୍ତ୍ର ଆମ୍ଭମାନଙ୍କ ଜୀବନରେ ଆବଶ୍ୟକ, ଆମ୍ଭମାନଙ୍କର ପରିବାରରେ ଆବଶ୍ୟକ, ଆମ୍ଭମାନଙ୍କର ପିଲା ଛୁଆମାନଙ୍କ ଉପରେ ଆବଶ୍ୟକ, ଆମ୍ଭମାନଙ୍କର ଭାଇ ଭଉଣୀ ପ୍ରତ୍ୟେକ ପରିବାରରେ, ପରିପୂର୍ଣ୍ଣ ଭାବରେ ପରିବାରରେ ଆବଶ୍ୟକ ପରିତ୍ରାଣର ବସ୍ତ୍ର। ଯଦି ଆମ୍ଭେମାନେ ପରିତ୍ରାଣ ବସ୍ତ୍ର ପାଇଛୁ ଆଉ ସେମାନେ ପାଇନାହାନ୍ତି, then what is the use? ଆମ୍ଭେମାନେ what is the use of getting? Who is responsible? କିଏ ରେସ୍ପନ୍ସିବଲ୍ ଅଛନ୍ତି? Head of the family. If the head of the family is not responsible, then what about others? ଆଉ ଅନ୍ୟମାନେ କେମିତି ଆଉ ସେମାନେ ରେସ୍ପନ୍ସିବଲ୍ ହେଇପାରିବେ? ସେଇଥିପାଇଁ ଏଠାରେ ଲେଖାଯାଇଛି ପରିତ୍ରାଣର ବସ୍ତ୍ରରେ ମୋତେ ବସ୍ତ୍ରାନିତ କରିଅଛନ୍ତି ଓ ଧର୍ମ ରୂପ ଆଉ ଦ୍ୱିତୀୟ ପୋଷାକ କ'ଣ କହୁଛନ୍ତି ଏଠି? ଆଉ କଣ୍ଟିନ୍ୟୁ କରନ୍ତୁ। ଧର୍ମ ରୂପ ପଠନ କରନ୍ତୁ। ସେଇ 61 ଅଧ୍ୟାୟ 10ର ଲାଷ୍ଟ ସେଣ୍ଟେନ୍ସ। ଧର୍ମ ରୂପ ରାଜବସ୍ତ୍ରରେ ମୋତେ ଆଚ୍ଛାଦିତ କରିଅଛନ୍ତି। ଏଇଟା ହେଉଛି ଦ୍ୱିତୀୟ ପଏଣ୍ଟ। ଧର୍ମ ରୂପ ରାଜବସ୍ତ୍ରରେ ମୋତେ ଆଚ୍ଛାଦିତ କରିଅଛନ୍ତି। ଧର୍ମ ରୂପ ମାନେ କ'ଣ? ହ୍ୱାଟ୍ ଇଜ୍ ଦ ମିନିଂ ଅଫ୍ ଧର୍ମ ରୂପ? ତାର ଅର୍ଥ ହେଉଛି ଦ ରୋବ୍ ଅଫ୍ ରାଇଚିୟସନେସ୍, ଯେଉଁଟା କହନ୍ତି। ଏଇ ଧର୍ମ ରୂପ ରାଜବସ୍ତ୍ରରେ ମୋତେ ଆଚ୍ଛାଦିତ କରିଅଛନ୍ତି। ଏହି ଧର୍ମ ରୂପର ଅର୍ଥ, ଆମ୍ଭେମାନେ ଖ୍ରୀଷ୍ଟ ଧର୍ମରେ ଅଛୁ, ଖ୍ରୀଷ୍ଟଙ୍କର ପ୍ରେମ ଆମ୍ଭମାନଙ୍କ ଜୀବନରେ ଦେଖିବାକୁ ପଡ଼ିବ। ଦ୍ୟାଟ୍ ଇଜ୍ ଦ ଫାର୍ଷ୍ଟ କମାଣ୍ଡମେଣ୍ଟ ଅଫ୍ ଇନ୍ ଆୱାର ଲାଇଫ୍। ଖ୍ରୀଷ୍ଟଙ୍କର ପ୍ରେମ ମାନେ ଖ୍ରୀଷ୍ଟ ଯେଉଁ ପ୍ରେମ ଦେଇଥିଲେ ଆମ୍ଭମାନଙ୍କୁ, ସେଇ ପ୍ରେମ ଆମ୍ଭେମାନେ ଦେଖେଇବାକୁ ପଡ଼ିବ। We have to show this love to the people. ଆମ୍ଭେମାନେ ଅନ୍ୟମାନଙ୍କୁ ପ୍ରେମ ଦେଖେଇବାକୁ ପଡ଼ିବ। ଏଇଟା ହେଉଛି କ'ଣ? ଗୋଟିଏ ଧର୍ମ ରୂପ ରାଜବସ୍ତ୍ର କହନ୍ତି। When you garment the king of the cloth, ଯେତେବେଳେ ଆମ୍ଭେମାନେ ରାଜା ବସ୍ତ୍ରରେ ଅଛୁ, ଭଲ ବସ୍ତ୍ରରେ ଅଛୁ, ମୁକୁଟ ପିନ୍ଧି, ଆଉ ଯେତେବେଳେ ଆମ୍ଭେମାନେ ଚାଲିଥିବୁ ସେ ସମୟରେ କ'ଣ ଭାବିଥିବେ ଲୋକମାନେ? So is the well person. ସେ ହେଉଛନ୍ତି ଭଲ ଲୋକ, ବୁଝିଲେ? ସେ ହେଉଛନ୍ତି ଭଲ ଲୋକ। ଆଉ we can learn from many things from him. Expectation. People will have a lot of expectation from us. ଆମ୍ଭମାନଙ୍କ ନିକଟରୁ ଅନେକ ଏକ୍ସପେକ୍ଟେସନ୍ ରଖିବେ। ଯଦି ସେ ଏକ୍ସପେକ୍ଟେସନ୍କୁ ଆମ୍ଭେମାନେ ପରିପୂର୍ଣ୍ଣ କରିପାରିବା ନାହିଁ ରାଜବସ୍ତ୍ର ପିନ୍ଧି, ଆଉ ଦେନ୍ ହ୍ୱାଟ୍ ଇଜ୍ ଦ ୟୁଜ୍? ନାଇଁ କି? এই ନୂତନ ବର୍ଷରେ ଯଦି ରାଜବସ୍ତ୍ର ପିନ୍ଧି ଆଉ ପୁରୁଣା ବସ୍ତ୍ର ମଧ୍ୟ ଆମ୍ଭେମାନେ ମନେ ପକାଇଲେ, ହ୍ୱାଟ୍ ଇଜ୍ ଦ ୟୁଜ୍? କେମିତି ହେବ? We cannot remember. ଆମ୍ଭେମାନେ ସେଇ ବିଷୟରେ ଆଉ କୌଣସି ପଶ୍ଚାତ ବିଷୟରେ କୌଣସି ଆମ୍ଭେମାନେ ମନେ ପକାଇବା ଆବଶ୍ୟକ ନାହିଁ। କାହିଁକି ନା ରାଜବସ୍ତ୍ରରେ ପରମେଶ୍ୱର ଆମ୍ଭମାନଙ୍କୁ ଗ୍ରହଣ କରିଅଛନ୍ତି। ଆମେନ୍।
ଯେଉଁ ପରମେଶ୍ୱର ଆମ୍ଭମାନଙ୍କୁ ସୃଷ୍ଟି କରି ଏଇ ଦିନ 2025 2025 ସରିଯାଇଛି, ସେଇ ବର୍ଷରେ ଅନେକ କଷ୍ଟ, ଦୁଃଖ, କ୍ଲେଶ, ଯନ୍ତ୍ରଣା, ରୋଗ ଆଉ ବିଭିନ୍ନ ପ୍ରକାର ଇନସିଡେଣ୍ଟସ୍ ଥିଲା। ତଥାପି ପରମେଶ୍ୱର ଆମ୍ଭମାନଙ୍କୁ ଗୋଟିଏ ଉତ୍ତମ ସ୍ଥାନରେ ରଖିଅଛନ୍ତି, ଯେଉଁଟାକି ରାଜବସ୍ତ୍ର ଦେବା ନିମନ୍ତେ। ରାଜବସ୍ତ୍ର ଦେବା ନିମନ୍ତେ, ନାଇଁ କି? ରାଜବସ୍ତ୍ର ଆମ୍ଭେମାନେ ପରିଧାନ କରିବା ଆବଶ୍ୟକ। ଆମ୍ଭେମାନେ ଦୁଇଟି ପଏଣ୍ଟ ଦେଖିଲୁ। ପ୍ରଥମ ପଏଣ୍ଟ ହେଉଛି ପରିତ୍ରାଣ ବସ୍ତ୍ର, ଆଉ ଦ୍ୱିତୀୟ ପଏଣ୍ଟ ହେଉଛି ରାଜବସ୍ତ୍ର ଦେଖିଛୁ। ବର୍ତ୍ତମାନ ତୃତୀୟ ପଏଣ୍ଟ ଆମେ ଦେଖିବା ସେଇ 61 ଅଧ୍ୟାୟ 3 ପଦ ପଠନ କର 3 ପଦ। ସିଓନର ସକାର୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖ ରୂପ ତେଳ, ଅବସାନ ଆତ୍ମାର ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର ପରିଧାନ କରିବାକୁ ପ୍ରଶଂସା ରୂପ ବସ୍ତ୍ର, ଆମେନ୍, ପ୍ରଶଂସା ରୂପ ବସ୍ତ୍ର ପରିଧାନ କରିବାକୁ ପଡ଼ିବ। ପ୍ରଥମ ପଏଣ୍ଟ ଆମେ ଦେଖିଲୁ ପରିତ୍ରାଣର ବସ୍ତ୍ର, ଦ୍ୱିତୀୟ ପଏଣ୍ଟ ଦେଖିଲୁ କ'ଣ? ରାଜ ବସ୍ତ୍ର, ନାଇଁ କି? ଆଉ ରାଜସ୍ୱରୂପ ବସ୍ତ୍ର। ବର୍ତ୍ତମାନ ଆମ୍ଭେମାନେ ଦେଖୁଛୁ ପ୍ରଶଂସାର ବସ୍ତ୍ର। ପ୍ରିୟ ଭାଇ ଭଉଣୀମାନେ, ପ୍ରଶଂସାର ବସ୍ତ୍ର ହେଉଛି କ'ଣ? ଯେତେବେଳେ ପରମେଶ୍ୱରଙ୍କର ଉପସ୍ଥିତିରେ ଆମ୍ଭେମାନେ ପ୍ରାର୍ଥନା କରି ପରମେଶ୍ୱରଙ୍କ ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ ହୋଇ ଯେତେବେଳେ ଆମ୍ଭେମାନେ ସୁସମାଚାର କରିବା ନିମନ୍ତେ ଏବଂ ଏହିପରି ଅନ୍ୟ ଜାତିମାନଙ୍କ ନିକଟକୁ ଆମ୍ଭେମାନେ ଯାଉଛୁ, ସେହି ସମୟରେ ଲୋକମାନେ ପରସ୍ପର କହିବାକୁ ଲାଗିବେ ଯେ ସେମାନେ କିଏ? ହୁ ଆର୍ ଦେ? ସେ ସମୟରେ ଗୋଟିଏ ଶବ୍ଦ ବାହାରିବ, ଦେ ଆର୍ ଖ୍ରୀଷ୍ଟିଆନ ପିପଲ୍। ସେମାନେ ଖ୍ରୀଷ୍ଟଙ୍କର ଲୋକମାନେ। ସେଇଟା ହେଉଛି ଗୋଟିଏ ପ୍ରଶଂସାର ବସ୍ତ୍ର। ଆମ୍ଭେମାନେ ଯେତେବେଳେ ପ୍ରଭୁଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ଆରାଧନା କରୁଛୁ, ଉପାସନା କରୁଛୁ, ବାକ୍ୟ ପ୍ରଚଳିତ କରୁଛୁ, ଗୀତ ଗାନ କରୁଛୁ, ପ୍ରତ୍ୟେକ ବିଷୟରେ ଆମ୍ଭେମାନେ ପରମେଶ୍ୱରଙ୍କ ନିକଟରେ ରହିବା, ତାହେଲେ ପ୍ରଶଂସା କିଏ ପାଇବେ? ପରମେଶ୍ୱର ପ୍ରଶଂସା ପାଇବେ। ଆମ୍ଭମାନଙ୍କ ଦ୍ୱାରା ପରମେଶ୍ୱରଙ୍କର ନାମ ଲଜ୍ଜିତ ହେବାର ଆବଶ୍ୟକ ନାହିଁ, ବଟ୍ ପରମେଶ୍ୱର ଗୌରବ ପାଇବା ଆବଶ୍ୟକ। ସେଇଥିପାଇଁ ପ୍ରଶଂସାର ବସ୍ତ୍ର ଆମ୍ଭେମାନେ ପରିଧାନ କରିବାକୁ ଆବଶ୍ୟକ। ପ୍ରଶଂସାର ବସ୍ତ୍ର, ନାଇଁ କି? ଗାର୍ମେଣ୍ଟ ଅଫ୍ ପ୍ରେସ୍, ପ୍ରଶଂସାର ବସ୍ତ୍ର ଆମ୍ଭେମାନେ ପରିଧାନ କରିକି ଚାଲିବାକୁ ପଡ଼ିବ। କାରଣ ପରମେଶ୍ୱର ଆମ୍ଭମାନଙ୍କୁ ଉଦ୍ଧାର କରି, ଅନେକ କଷ୍ଟ ଥିଲେ ମଧ୍ୟ ଉଦ୍ଧାର କରି ଏଇ 2024 ମସିହାରେ ଆମ୍ଭମାନଙ୍କୁ କଢ଼ାଇ ଆଣିଅଛନ୍ତି। ସେଇଥିପାଇଁ ସେଇ ପରମେଶ୍ୱରକୁ ହିଁ ଆମ୍ଭେମାନେ ପ୍ରଶଂସା ଦେବାକୁ ପଡ଼ିବ। ବି ନ ନିଡ୍ ଟୁ ଗିଭ୍, ନାଇଁ କି? ପ୍ରଶଂସା ଦେଲେ ଆମ୍ଭମାନଙ୍କୁ କ'ଣ? ଜୀବନ ପାଣି ଦେବ, ଜୀବନ୍ତ ଜଳ ଦେବେ ପରମେଶ୍ୱର। ଜୀବନ୍ତ ଜଳ ମାନେ କ'ଣ? ଆଜିକାଲିର ଖ୍ରୀଷ୍ଟିଆନ ଲୋକମାନେ ଜୀବନ୍ତ ଜଳ ନ ଖୋଜିକି ସେମାନେ କ'ଣ? ବିଭିନ୍ନ ପ୍ରକାର ବୋତଲର ପାଣି ଖୋଜନ୍ତି। ସେମାନେ ବିଭିନ୍ନ ପ୍ରକାର ବୋତଲର ପାଣି ସେମାନେ ଖୋଜନ୍ତି। ସେମାନଙ୍କର ଦୃଷ୍ଟିରେ ସେଇଟା ହିଁ ଜୀବନ୍ତ ଜଳ ବୋଲି ଦେଖାଯାଉଛି। ସେମାନଙ୍କ ଦୃଷ୍ଟିରେ ହିଁ ସେଇଟା ଜୀବନ୍ତ ଜଳ ବୋଲି ଦେଖାଯାଉଛି। ସେଇଥିପାଇଁ ସେଇଟା ସେମାନେ ସେଇ ଜଳ ପାନ କଲା ପରେ ସ୍ୱାମୀ ସ୍ତ୍ରୀ ସହିତ ଝଗଡ଼ା ହୋଇଥାଏ, ପିଲା ଛୁଆମାନଙ୍କ ସହିତ ଝଗଡ଼ା ହୋଇଥାଏ, ବାପା ମା ମାନଙ୍କ ସହିତ ଝଗଡ଼ା ହୋଇଥାଏ। ଏହି ସମସ୍ତ ବିଷୟ ହେଇଥାଏ। କାହିଁକି ନା ସେମାନଙ୍କ ଜୀବନରେ, ସେମାନଙ୍କର ଚକ୍ଷୁରେ ସେଇଟା ହିଁ ଜୀବନ୍ତ ଜଳ ବୋଲି ଦେଖାଯିବ। ଆଉ ଅନ୍ୟ ଜିନିଷ ସେମାନେ ଦେଖିପାରିବେ ନାହିଁ, ବିକଜ୍ ଦେ ଆର୍ addicted with all these waters। ସେଇ ପାଣିରେ ସେମାନେ ଆଡ଼ିକ୍ଟ ହେଇକି ଅଛନ୍ତି। ସେଇଥିପାଇଁ ସେଇ ଜଳ ହିଁ ସେମାନଙ୍କୁ ଦେଖାଯିବ, ଆଉ ଅନ୍ୟ ଜଳ ସେମାନେ ଦେଖନ୍ତି ନାହିଁ। ବିକଜ୍ ହ୍ୱାଇ? ଦେ ଆର୍ ଇନ୍ ଦ ଏଣ୍ଡ ଅଫ୍ ଦି ଶୈତାନ, ମାନେ ଶୈତାନର ଅସ୍ତରେ ସେମାନେ ଅଛନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, we are the lucky people that we are in the end of the Jesus। ପରମେଶ୍ୱରଙ୍କ ଅସ୍ତରେ ଆମ୍ଭେମାନେ ଅଛୁ। ସେଇଥିପାଇଁ ପ୍ରଶଂସାର ବସ୍ତ୍ର ଆମ୍ଭେମାନେ ପରିଧାନ କରିକି ପରମେଶ୍ୱରଙ୍କୁ ପ୍ରଶଂସା କରିବା ଆବଶ୍ୟକ। ପ୍ରଶଂସା କରିବା ଆବଶ୍ୟକ। କେତେକ ଏହିପରି କେତେକ ଭାଇମାନେ ଭଉଣୀମାନେ ସେମାନେ ଭାବନ୍ତି, ନାହିଁ ପ୍ରଶଂସା କରିବାର ଅଛି ମାନେ ନିଜେ ପ୍ରଶଂସିତ ହେବାର ଅଛି, ପ୍ରଭୁଙ୍କ ନାହିଁ, ନାଇଁ କି? ନିଜେ ପ୍ରଶଂସିତ ହେବାର ଅଛି। ଓ
ଉଷ୍ଟ ପୃଷ୍ଟ ଟିକେ ଖାଦ୍ୟ ଭଲ ଖାଇକି ତାପରେ ଲୋକମାନଙ୍କ ନିକଟକୁ ଟିକେ ବଡ଼ ଦେଖେଇଲେ ଆମର ପ୍ରଶଂସା ହେବାର ଅଛି, ଟଙ୍କା ବଡ଼ ଦେଖେଇଲେ ଏଇଟା ସେଇଟା କରିକି ସେମାନେ ବଡ଼ ଦେଖେଇବେ। ସେ ସମୟରେ କ'ଣ ସେମାନେ ସେ ଭଲ ଲୋକ, ସେ ଧନୀ ଲୋକ, ଦ୍ୟାଟ୍ ଦ ଫିଲିଂ ଅଫ୍ ପିପଲ୍, ସେଇ ଫିଲିଂରେ ସେମାନେ ରହନ୍ତି ଏବଂ ସେମାନଙ୍କର ପ୍ରଶଂସିତ ପାଇବା ପାଇଁ ସେମାନେ ଚେଷ୍ଟା କରନ୍ତି। ବଟ୍ ଦ୍ୟାଟ୍ ଇଜ୍ ଦ ଭେନ୍, ସେଇଟା ହେଉଛି ଅସାର, ସେଇଟା ହେଉଛି ଅସାର। ପରମେଶ୍ୱର କେବଳ ଚାହାନ୍ତି ଆମ୍ଭମାନଙ୍କ ନିକଟରୁ ପ୍ରଶଂସା ପାଇବା ପାଇଁ। ସେଇ ପ୍ରଶଂସା ପାଇବାର ବସ୍ତ୍ର ଆମ୍ଭମାନଙ୍କୁ ପରିଧାନ କରିଅଛନ୍ତି। ଆମ୍ଭମାନଙ୍କ ଦ୍ୱାରା ହିଁ ପରମେଶ୍ୱର ପ୍ରଶଂସା ପାଇବା ଆବଶ୍ୟକ। ଆମେନ୍। କାହିଁକି ସେ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି? ଯେତେବେଳେ ଆମେମାନେ ଦେଖୁଛୁ ପ୍ରଶଂସା ପାଇବା ପାଇଁ ହେଲେ, ପ୍ରଶଂସା କରିବାକୁ ହେଲେ ସେଠାରେ ଶତ୍ରୁମାନେ ମଧ୍ୟ ଥିବେ, ନାଇଁ କି? ସ୍ୱର୍ଗରେ ମଧ୍ୟ କିରୁବ ଶିରୁବ ଆଉ ଅନେକ ଦୂତମାନଙ୍କ ମଧ୍ୟରୁ ମଧ୍ୟ ଲୁସିଫର ମଧ୍ୟ ଥିଲା। ଏବଂ ଯୀଶୁଙ୍କର 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଇସ୍କାରିୟୋତ ଜିହୁଦା ଥିଲା, ନାଇଁ କି? ଏବଂ ବର୍ତ୍ତମାନ ମଧ୍ୟ କଇନ ଏବଲଙ୍କ ମଧ୍ୟରେ ମଧ୍ୟ କଇନ ଗୋଟେ ଥିଲା। ଏହିପରି ମିଳନରେ କେବେ ମିଳନ ଏଇ ନଥାଏ, କିନ୍ତୁ ଏଇଟା ହେଉଛି ଗୋଟେ ଶୈତାନର କାର୍ଯ୍ୟ। ସେ ବିଛଳିତ କରିବା ନିମନ୍ତେ, ପରମେଶ୍ୱରଙ୍କର କାର୍ଯ୍ୟକୁ ବିଛଳିତ କରିବା ପାଇଁ ଗୋଟିଏ ଲୋକମାନେ ଥାଆନ୍ତି, ନାଇଁ କି? ଦିନେ ମୁଁ ଗୋଟେ ସଭାକୁ ଯାଇଥିଲି, ହେଲେ ଗୋଟିଏ ସେକ୍ରେଟାରୀ ସେ ବସୁଥିଲା। ସେକ୍ରେଟାରୀ ହେଇଛି, ସଭାରେ ବସିଛି, ପାଟିରୁ ଥୁତୁ କରୁଛି। ହେଲେ କ'ଣ ସେଟା ତା ପାଟିରେ କ'ଣ ରଖିଛି ବୋଲି ଦେଖିବା ପରେ ତାର ଆଙ୍ଗୁଠି ପୁରାଇ ଖାଇନି ମାନେ ବାହାର କରିଦେଲା। ହି ଥ୍ରୁ ଆଉଟ୍ ଦ ଖାଇନି which is he put inside the mouth, ମାନେ ତା ପାଟି ଭିତରେ ଯେଉଁଟା ରଖିଥିଲା ଧୀରେ ସେ ବାହାର କରିକି ଫିଙ୍ଗି ଦେଇଥିଲା। ମାନେ ସେଇଟା ହେଉଛି ଯେତେବେଳେ ପ୍ରାର୍ଥନା ହେଉଥିଲା, ପ୍ରାର୍ଥନା ସମୟରେ ସେଇଟା ବାହାର କରିଥିଲା। ଦେଖନ୍ତୁ, ଏହିପରି ଜୀବନ ଯଦି ମାନେ ଧରିକି ପ୍ରଭୁଙ୍କର, ନାଇଁ କି, ପ୍ରଭୁଙ୍କର ସେ ଯେଉଁ ପେଣ୍ଡାଲ ଉପରେ ଯେ ପ୍ରଭୁଙ୍କର ମାନେ ପରମେଶ୍ୱରଙ୍କର ବାକ୍ୟ କହିବା ପାଇଁ ଯାଉଛନ୍ତି, ଦ୍ୟାଟ୍ ଇଜ୍ ଆବସଲ୍ୟୁଟଲି ବେନ୍, ସେଇଟା ହେଉଛି ଅସାର। ଦେ ଆର୍ ନଟ୍ ନୋଇଂ, ସେମାନଙ୍କ ପାଇଁ ସେମାନଙ୍କର କ'ଣ ଦିଆଯାଉଛି, ସେମାନଙ୍କର ପଡ଼ ସେମାନେ ପାଇବେ। ସୋ ଦ୍ୟାଟ୍ସ what I'm saying, ପ୍ରଶଂସାର ବସ୍ତ୍ରର ଅର୍ଥ କେବଳ ଆମ୍ଭମାନଙ୍କର ଶରୀର ସହିତ ପରମେଶ୍ୱର ପ୍ରଶଂସା ପାଇବାର ଆବଶ୍ୟକ। ଆଉ ଅନ୍ୟାନ୍ୟ ଜିନିଷ ଆମ୍ଭମାନଙ୍କ ଶରୀର ଭିତରେ ପୁରାଇ ପ୍ରଶଂସା କରିବା ଆବଶ୍ୟକ ନୁହେଁ। That's not a right way to glorify to the God. କାହିଁକି ନା ପ୍ରଶଂସାର ବସ୍ତ୍ର ମାନେ when we are putting the glory of cloth, then it should be glorified to the God by ourselves, ନାଇଁ କି? ସେଇଥିପାଇଁ ଏଠି ପ୍ରଶଂସାର ବସ୍ତ୍ର ବୋଲି କୁହାଯାଇଛି, ଯେଉଁଟାକି ତୃତୀୟ ପଦ ଆମେମାନେ ତୃତୀୟ ପଏଣ୍ଟ ପଠନ କଲୁ। ବର୍ତ୍ତମାନ ଚତୁର୍ଥ ପଏଣ୍ଟ ଦେଖିବା, ସମୟ ମଧ୍ୟ ଶୀଘ୍ର ହେଇଯାଉଛି। ପ୍ରକାଶିତ ବାକ୍ୟ, ନାଇଁ କି? ପ୍ରକାଶିତ ବାକ୍ୟ 19:8 ପଠନ କରନ୍ତୁ। କ'ଣ ଲେଖାଯାଇଛି? 19:8। ଶୁଷ୍କ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେଇ ଶୁଷ୍କ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ, ଯେଉଁମାନେ ସାଧୁମାନେ, the saints supposed to wear that cloth, but it is given to us, ଆମ୍ଭମାନଙ୍କୁ ଦିଆଯାଇଛି। ଏଇଟା କହନ୍ତି, ମାନେ ଇଂଲିଶରେ କହନ୍ତି ଫାଇନ୍ ଲାଇନେସ୍ କ୍ଲଥ୍, ନାଇଁ କି? ଫାଇନ୍ ଲାଇନେସ୍ କ୍ଲଥ୍ ଆମ୍ଭମାନଙ୍କୁ ଦିଆଯାଇଛି, ଯେଉଁଟାକି ପରମେଶ୍ୱର ଆମ୍ଭମାନଙ୍କୁ, ଫାଇନ୍ ଲାଇନେସ୍ର ଅର୍ଥ କୌଣସି ଦାଗ ନଥିବ, ପାପର କୌଣସି ଦାଗ ନଥିବ, ମଇଳା କୌଣସି ନଥିବ, ଆଉ ସେଥିରେ କୌଣସି ଏଇପରି ସ୍ପଟ୍ ନଥିବ, ନାଇଁ କି? ବିନ୍ଦୁ ନଥିବ, କୌଣସି ଏଇପରି ଛିଣ୍ଡି ଯାଇଥିବା, କୌଣସି ଛିରି ଯାଇଥିବା ଲୁଗା ନଥିବ। ସେଇ ଲୁଗା ହେଉଛି ଶୁଷ୍କ ବସ୍ତ୍ର, ମିନ୍ସ ଫାଇନ୍ ଲାଇନେସ୍ ବୋଲି କହନ୍ତି। ସୋ ଦ୍ୟାଟ୍ ଇଜ୍ ଗଡ୍ ଗିଭେନ୍ ଟୁ ଅସ୍। ସେଇଟା ପରମେଶ୍ୱର ଆମ୍ଭମାନଙ୍କୁ ଦେଇଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ,
ସେଇ ବସ୍ତ୍ର ବର୍ତ୍ତମାନ ଆମ୍ଭେମାନେ ପରିଧାନ କରିବାକୁ ପଡ଼ିବ। ସେଇ ବସ୍ତ୍ର କେଉଁମାନେ ପରିଧାନ କରନ୍ତି? ସାଧୁମାନେ ପିନ୍ଧନ୍ତି। ସେଇ ସାଧୁମାନେ ପିନ୍ଧିବା ମାନେ ସାଧୁମାନେ ପିନ୍ଧିବା ଲୁଗା ହିଁ ଆମ୍ଭମାନଙ୍କୁ ଦିଆଯାଇଛି। କାହା ଦ୍ୱାରା? କେବଳ ପରମେଶ୍ୱରଙ୍କ ପ୍ରେମ ଦ୍ୱାରା। ପରମେଶ୍ୱରଙ୍କର ମହାକୃପା ଆମ୍ଭମାନଙ୍କ ଉପରେ ଅଛି। ପ୍ରିୟ ଭାଇ ଭଉଣୀମାନେ, ଏହି ବସ୍ତ୍ର ପରିଧାନ କରି ଆମ୍ଭେମାନେ ଏକତ୍ର ମିଳନରେ ରହିବା କେତେ ଉତ୍ତମ। ଏହିପରି ବସ୍ତ୍ର ପରିଧାନ କରି ଆମ୍ଭେମାନେ ଏକତ୍ର ପରମେଶ୍ୱରଙ୍କୁ ପ୍ରଶଂସା କରିବା କେତେ ଉତ୍ତମ। ଏହି ସମସ୍ତ ବସ୍ତ୍ର ପରିଧାନ କରି ଆମ୍ଭେମାନେ ଏକତ୍ର ମିଳନରେ ପ୍ରେମରେ ରହିବା କେତେ ଉତ୍ତମ। ଏଇଟା ହେଉଛି ପରମେଶ୍ୱରଙ୍କର ଇଚ୍ଛା। ଏଇଟା ହେଉଛି ପରମେଶ୍ୱରଙ୍କର ଇଚ୍ଛା। କେବେ କେବେ ଭଲ ମୋତେ ଦେଖାଯାଉ ନାଇଁ କି, ଭଲ ଦେଖାଯାଉ ବୋଲି କେତେକ ଜାଗାରେ କ'ଣ ବିଭିନ୍ନ ସ୍ଥାନରେ ସେମାନେ କେଉଁଠି ଯାଆନ୍ତି? ବିୟୁଟି ପାର୍ଲରକୁ ଯାଆନ୍ତି। ବିୟୁଟି ପାର୍ଲରକୁ ଯାଆନ୍ତି ନାଇଁ କି। ବାଇବଲ କେବେ କହିନି ଖ୍ରୀଷ୍ଟିଆନ ମାନେ ବିୟୁଟି ପାର୍ଲରକୁ ଯିବା ନିମନ୍ତେ। ଖ୍ରୀଷ୍ଟିଆନ ସୁଡ୍ ନଟ୍ ଗो ଟୁ ଦ ବିୟୁଟି ପାର୍ଲର ନାଇଁ କି। ଯଦି ଯେଉଁଟା ଏଇ ବିଷୟ ଆଉ କେବେ ହେଲେ ବାକ୍ୟ କହିବା। ବର୍ତ୍ତମାନ ଆମ୍ଭେମାନେ ହେଉଛୁ ବର୍ତ୍ତମାନ ନୂତନ ପୋଷାକ ନିମନ୍ତେ। ନୂତନ ପୋଷାକ ନିମନ୍ତେ ଫାଇନାଲ ପଏଣ୍ଟ, ଲାଷ୍ଟ ପଏଣ୍ଟ ଆମେ ଦେଖିବା, 5th ପଏଣ୍ଟ। ସେଇଟା ହେଉଛି ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 4 ପଦ ପଠନ କରନ୍ତୁ। 3 ଅଧ୍ୟାୟ 4 ପଦ। ତଥାପି ଯେଉଁମାନେ ଆପଣା ଆପଣା ବସ୍ତ୍ର ମଳିନ କରି ନାହାନ୍ତି, ତୁମ୍ଭମାନଙ୍କ ମଧ୍ୟରେ ସାର୍ଦ୍ଧିରେ ଏପରି କେତେକ ଅଛନ୍ତି, ସେମାନେ ଶୁକ୍ଳ ବସ୍ତ୍ର ପରିହିତ ହୋଇ ଆମ୍ଭ ସଙ୍ଗରେ ଗମନାଗମନ କରିବେ, କାରଣ ସେମାନେ ଯୋଗ୍ୟ। ସେମାନେ ଯୋଗ୍ୟ। ଏଠି ହ୍ୱାଇଟ୍ ଗାର୍ମେଣ୍ଟ, ହ୍ୱାଇଟ୍ କ୍ଲୋଥ୍ ବୋଲି ଲେଖାଯାଇଛି। ହ୍ୱାଇଟ୍ କ୍ଲୋଥ୍ ମାନେ ଏଠାରେ ଲେଖାଯାଇଛି ଯେଉଁଟାକି ଶୁଷ୍କ ବସ୍ତ୍ର ପରିହିତ ହୋଇ ଆମ୍ଭ ସଂଘରେ ଗମନାଗମନ କରିବେ। ତାହାର ଅର୍ଥ ହ୍ୱାଇଟ୍ କ୍ଲୋଥ୍। ହ୍ୱାଇଟ୍ କ୍ଲୋଥ୍। ପ୍ରିୟ ଭାଇ ଭଉଣୀମାନେ, ଆଉ ଯଦି କେହି ଖ୍ରୀଷ୍ଟିଆନ ମାନେ ଆପଣମାନଙ୍କୁ କହିବେ ହ୍ୱାଇଟ୍ କ୍ଲୋଥ୍ କାହିଁକି ଅଲଗା କ୍ଲୋଥ୍ ମଧ୍ୟ ଆମ୍ଭେମାନେ ପିନ୍ଧିପାରିବା ଯଦି କହିବେ, ସେଇଟା ହେଉଛି ନଟ୍ ଏ ଖ୍ରୀଷ୍ଟିଆନ। ଏଠାରେ ଲେଖାଯାଇଛି 5th ପଏଣ୍ଟ, ଯେଉଁଟାକି 5th ପଏଣ୍ଟ ମାନେ ଶ୍ରେଷ୍ଠମୟ ପଏଣ୍ଟ। ସେଇଟା ହେଉଛି ଆମ୍ଭେମାନେ ହ୍ୱାଇଟ୍ କ୍ଲୋଥ୍ ପରିଧାନ କରିବାକୁ ପଡ଼ିବ। ଧଳା ଲୁଗା ପରିଧାନ କରିବାକୁ ପଡ଼ିବ। ଇଂଲିଶରେ ଲେଖାଯାଇଛି ହ୍ୱାଇଟ୍ ଗାର୍ମେଣ୍ଟ। ହ୍ୱାଇଟ୍ ଗାର୍ମେଣ୍ଟ ମାନେ କୌଣସି ସେଥିରେ ବ୍ଲାକ୍ କଲର୍ ନଥିବ, ରେଡ୍ କଲର୍ ନଥିବ, ଆଉ କୌଣସି କଲର୍ ନଥିବ, ସେଇଟା କହନ୍ତି ହ୍ୱାଇଟ୍ କଲର୍। ଏହିପରି କ୍ଲୋଥ୍କୁ ପରମେଶ୍ୱର ଆମ୍ଭମାନଙ୍କୁ ଜୀବନରେ ଦେଇଅଛନ୍ତି। ସେଇଥିପାଇଁ ଆମ୍ଭମାନଙ୍କ ଜୀବନକୁ ନୂତନ କରିଅଛନ୍ତି। ସେଇଥିପାଇଁ ପରମେଶ୍ୱର ଆମ୍ଭମାନଙ୍କ ଜୀବନକୁ ନୂତନ କରି ଏହିସବୁ ବସ୍ତ୍ର ଆମ୍ଭମାନଙ୍କ ଜୀବନରେ ଦେଇଅଛନ୍ତି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କ ଜୀବନରେ କେବଳ ପରମେଶ୍ୱରଙ୍କୁ ପ୍ରଶଂସା କରିବା, ଗୌରବ କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ। We are the responsible person to glorify and magnify to the Lord. ନାଇଁ କି? ଆଉ ଜିଜିକଲ ପୁସ୍ତକ 36 ଅଧ୍ୟାୟ 24 ପଦ ପଠନ କରନ୍ତୁ। 36 ଅଧ୍ୟାୟ 24 ପଦ, 36, 26। ଆହୁରି ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା, ଆଉ ଆମ୍ଭେ ତୁମ୍ଭମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢି ନେବା ଓ ଆମ୍ଭେ ତୁମ୍ଭମାନଙ୍କୁ ମାଂସମୟ ହୃଦୟ ଦେବା। ଏଠାରେ ଲେଖାଯାଇଛି ଆହୁରି ଆମ୍ଭେ ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରେ ଏକ ନୂତନ ଆତ୍ମା ସ୍ଥାପନ କରିବା, ଆଉ ଆମ୍ଭେ ତୁମ୍ଭମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ। ପ୍ରସ୍ତରମୟ ମଧ୍ୟ କ'ଣ ତାର ଅର୍ଥ? ଷ୍ଟୋନି ଆର୍ଟ। ଷ୍ଟୋନି ଆର୍ଟ ମାନେ ପଥର ଭଳିଆ ହୃଦୟ। କେତେ ଜଣ ଅଛନ୍ତି ଯେ ପଥର ଭଳିଆ ହୃଦୟ ଥିବ, ଯେତେ କହିଲେ ବି ସେମାନେ ଶୁଣନ୍ତି ନାହିଁ। ସେମାନେ ଶୁଣନ୍ତି ନାହିଁ। ସେମାନେ ଶୁଣନ୍ତି ନାହିଁ। ପରମେଶ୍ୱର ଏଠାରେ କହିଅଛନ୍ତି ଯେ ପ୍ରସ୍ତର ପରି ହୃଦୟକୁ ବାହାର କରି ମାଂସମୟ ହୃଦୟକୁ ଦେବ। ମାଂସମୟ ହୃଦୟ। ମାଂସମୟର ଅର୍ଥ କ'ଣ? ଯେଉଁଥିରେ କି ପେନ୍ ଥିବ ଆଉ ଫିଲିଂ ଥିବ, ଟିକେ ମୁଁ ପାପ କରିଛି, ମାନେ ପାପ କରିଛି, ଭୁଲ କରିଛି, ଏସବୁ ପ୍ରସ୍ତାବ କରିବା ପାଇଁ ମଧ୍ୟ ସେଇ ମାଂସମୟ ହୃଦୟ କାର୍ଯ୍ୟ କରିବ।
ପ୍ରସ୍ତର ପରି ହୃଦୟ ଥିଲେ ଆଉ କୌଣସି ଭୁଲ କଲେ ମଧ୍ୟ ନାଇଁ ମୁଁ କେବେ ଭୁଲ କରିନି, ମୁଁ ମିଛ କହିନି, ମିଛ କହିଲା ପରେ ମଧ୍ୟ ମୁଁ ମିଛ କହିନି, ଆଇ ହାଭ୍ ନେଭର୍ ସେଡ୍ ଦ ଲାଏ। এইটা ପାଠିରୁ ବାହାରିବ ବୋଲି ତେଣୁକରି ପରମେଶ୍ୱର କହୁଛନ୍ତି ନୂତନ ବର୍ଷରୁ ପ୍ରସ୍ତର ପରି ହୃଦୟକୁ ବାହାର କରି ନୂତନ ମାଂସମୟ ହୃଦୟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ। ପ୍ରିୟ ଭାଇ ଭଉଣୀମାନେ, କେବେ କେବେ ଆମ୍ଭେମାନେ ନିଜ ଇଚ୍ଛାରେ ଚାଲିଥାଉ, କେବେ ବି ବାଇବଲର ଅନୁସାରେ ଚାଲିନଥାଉ, ପରମେଶ୍ୱରଙ୍କୁ ଭୟ କରିନଥାଉ, ନିଜକୁ କ'ଣ ନାଇଁ ସୋସାଇଟିକୁ ଭୟ କରିଥାଉ। ମୁଁ ଛୋଟ ସାକ୍ଷ୍ୟ କହିକି ସମାପ୍ତ କରିବା ପାଇଁ ଇଚ୍ଛା କରେ। ଦିନକର ଘଟଣା ମାନେ 2010ରେ ଯେତେବେଳେ ମୁଁ ବ୍ରହ୍ମପୁରରେ ଗୋଟେ ସେମିନାର କଣ୍ଡକ୍ଟ କରୁଥିଲି, ସେଥିରେ କୌଣସି RSS ମାନେ ଆସିକି ଆମକୁ କିଡ଼ନାପ୍ କରିଥିଲେ। କେମିତି କିଡ଼ନାପ୍ କରିଥିଲେ ମାନେ ଧଳା ପୋଷାକ ପିନ୍ଧିକି ଭଲରେ ସେମାନେ ଆସିକି ପ୍ରେସ୍ ଲୋଡ଼ କରି ନମସ୍କାର କରିକି ଆମମାନଙ୍କୁ ଘରେ ପ୍ରାର୍ଥନା ଅଛି ବୋଲି ସେମାନେ ମୋତେ କିଡ଼ନାପ୍ କରିକି ମୋର ସାଙ୍ଗ ସହିତ ସେମାନେ ଧରିଗଲେ। କେଉଁଠି ଧରିଗଲେ? ଅଲମୋଷ୍ଟ ଆସ୍କା ଦେ କ୍ରସ୍ ଆଣ୍ଡ ଦେ ଠୁକ୍ ଆସ୍ ଟୁ କଳିଙ୍ଗ ଘାଟି ନେଇକି ସେମାନେ କହିଲେ वी आर गोइंग टू किल यू, ଆମ୍ଭେମାନେ ମାରିଦେବୁ, ଆମ୍ଭେମାନେ କିଡ଼ନାପ୍ କରିଛୁ, ମାରିଦେବୁ। ଆଉ ଜଣେ ମୋର ସାଙ୍ଗ ପାଖରେ ଥିଲା, ସେ ଗୋଟେ ବହୁତ ଥରି ବୟରେ ସେ ତରୁଥିଲା। ଦେନ୍ ମୁଁ ଟିକେ ହସିଦେଲି, ହସିକି କହିଲି ଆର୍ ୟୁ ସିରିୟସ୍? ଆପଣମାନେ ସିରିୟସ୍ ଅଛନ୍ତି ଆମମାନଙ୍କୁ ମାରିବା ପାଇଁ? ଦେ ଆର୍ ସେଇଂ वी आर नॉट ଜକିଂ। ସେମାନେ କହିଲେ ଆମେ ଜକ୍ କରୁନୁ, ଆମେ ମାରିଦେବୁ। ଦେନ୍ ଆଇ ସେଡ୍ ଓକେ, ଆଇ ଏମ୍ ରେଡ଼ି ଟୁ ଡାଏ। ମୁଁ ରେଡ଼ି ଅଛି ମରିବା ପାଇଁ। ଗୋଟେ କାମ କରିବି, ଆଇ ହାଭ୍ ଟୁ ଇନଫର୍ମ ମାଇ ଫାଦର। ମୋର ପରମେଶ୍ୱରଙ୍କୁ ମୁଁ ଇନଫର୍ମ କରିବି, କାହିଁକିନା ଆପଣମାନେ ଏଠୁ ମାରିଦେଲେ ମୋର ଶବ ଏଠୁ ପରମେଶ୍ୱର ନେବାକୁ ପଡ଼ିବ। ସୋ ଗିଭ୍ ମି ଜଷ୍ଟ 2 minutes। 2 minutes ସେମାନଙ୍କୁ ମାଗିଲି। ଦେନ୍ ଆଇ ପ୍ରେଡ୍ ଲାଉଡଲି, ମାନେ ବଡ଼ ବୟସରେ ମୁଁ ପ୍ରାର୍ଥନା କଲି, ପ୍ରଭୁ ଏମାନେ କ'ଣ କରୁଛନ୍ତି ସେମାନେ ଜାଣନ୍ତି ନାହିଁ, ସେମାନେ ମୋତେ ମାରିବାକୁ ଯାଉଅଛନ୍ତି, ଦୟାକରି ମୋର ଶରୀର ମୋର ଆତ୍ମା ଏଠୁ ନେଇଯାଅ। ସେତିକି ପ୍ରାର୍ଥନା କରିକି ଆମେନ୍ କଲି। ସେମାନେ ଆଉ ମାରିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ। ସେମାନେ କାତି ଯୋଉଡ଼ା ଥିଲା ସେମାନଙ୍କ ହସ୍ତରେ ସବୁ ଫିଙ୍ଗିଦେଲେ। ତାପରେ ସେମାନେ କହିଲେ ସରି ସାର୍, ଆମକୁ କ୍ଷମା କର, ଆପଣଙ୍କୁ କେଉଁଠି କହିଲେ ଆମେ ସେଠି ଡ୍ରପ୍ କରିବୁ। ମୁଁ କହିଲି ଯୋଉଠୁ ମୋତେ ପିକଅପ୍ କଲ ସେଇଠି ହିଁ ମୋତେ ଛାଡ଼ିଦିଅ। ଯଦି ମୋର ଗାଁକୁ ଧରିକି ଆସିବ, ମୋର ଗାଁ ଲୋକମାନେ ଶୁଣିବେ ନାହିଁ। ସୋ ଦେ ଡ୍ରପ୍ ମି ଦେର୍ ବାଇ ଦ ଗ୍ରେସ୍ ଅଫ୍ ଗଡ୍, ମାନେ ପରମେଶ୍ୱରଙ୍କର କୃପା ହେତୁ ସେମାନେ ଯୋଉଠୁ ମୋତେ ପିକଅପ୍ କଲେ ସେଇଠି ହିଁ ସେମାନେ ଛାଡ଼ିଦେଲେ। କାହିଁକି ଏ କଥା ମୁଁ କହୁଛି? ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କ ସହିତ ରହୁଛନ୍ତି, ସେଠି ଭୟ ଏଭାର କୌଣସି ପ୍ରଶ୍ନ ନଥିବ। ପରମେଶ୍ୱର ଯଦି ଆମ୍ଭମାନଙ୍କ ପାଇଁ ଫାଇଟିଂ କରୁଛନ୍ତି, ତାହେଲେ ଆମ୍ଭେମାନେ କାହିଁକି ବ୍ୟସ୍ତ ହେବା? ଆମ୍ଭେମାନେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଓନ୍ଲି କିପ୍ ଅନ୍ ପ୍ରେୟର ୱିଥ୍ ଫେଥ୍, ୱିଥ୍ ବିଶ୍ୱାସରେ ଆମ୍ଭେମାନେ ପ୍ରାର୍ଥନା କରିବା ଆବଶ୍ୟକ। ଗଡ୍ ୱିଲ୍ ୱାର୍କ, ନାଇଁ କି? ଯେମିତିକି ପୁରାତନ ପୁସ୍ତକରେ ଲେଖାଯାଇଛି, God will fight for you, you just keep for process। ଆମ୍ଭେମାନେ ପ୍ରୋସେସ୍ ରଖିବାକୁ ପଡ଼ିବ। ସେଇଥିପାଇଁ ଆମ୍ଭେମାନେ ପ୍ରାର୍ଥନା କରିକି ପରମେଶ୍ୱରଙ୍କ ନିକଟକୁ ଆମ୍ଭେମାନେ ରହିବାକୁ ପଡ଼ିବ, ଯେ ପରମେଶ୍ୱର ଆମ୍ଭମାନଙ୍କ ପାଇଁ ଯୁଦ୍ଧ କରିବେ। ସେଇଟା ହେଉଛି ଆମ୍ଭମାନଙ୍କର ବିଶ୍ୱାସ। ପ୍ରଭୁ ଏହି ଛୋଟ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ନତମସ୍ତକ ହୋଇ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପବିତ୍ର ଅତ୍ୟନ୍ତ ପବିତ୍ର ମଙ୍ଗଳମୟ ପିତା ପରମେଶ୍ୱର, ତୁମରି ମହତ୍ ନାମକୁ ଧନ୍ୟବାଦ ଦେଉଛୁ। ପରମେଶ୍ୱର ଆମ୍ଭମାନଙ୍କୁ ଦୟା କଲ, ଅନୁଗ୍ରହ କଲ ଏହି ସୁନ୍ଦର ସମୟ ସକାଶେ। এইଥିପାଇଁ ତୁମ ସମର୍ପଣ କରୁଛି। ପ୍ରିୟ ପ୍ରଭୁ, ଆମମାନଙ୍କୁ ଦୟା କଲ, ଅନୁଗ୍ରହ କଲ, ଏହିପରି କଥା କହିଛ ନୂତନ ବର୍ଷର ନୂତନ ବସ୍ତ୍ର ନିମନ୍ତେ। ଏହି ସମସ୍ତ ବାକ୍ୟକୁ ଆମ୍ଭେମାନେ ଶୁଣିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପରମେଶ୍ୱର। ଏହି ସମସ୍ତ ବାକ୍ୟକୁ ତୁମେ ପରିପୂର୍ଣ୍ଣ ଭାବରେ ଆମ୍ଭମାନଙ୍କୁ ହୃଦୟରେ ରଖି ଆଗାମୀ ଦିନମାନଙ୍କରେ ତୁମରି ରାଜ୍ୟର ବିସ୍ତାର ନିମନ୍ତେ କାର୍ଯ୍ୟ ଯେପରିକି ଆମେମାନେ କାର୍ଯ୍ୟରେ ଲଗେଇ ପାରିବୁ, ଏଥିପାଇଁ ଦୟାକରି ଆମମାନଙ୍କୁ କଡ଼େଇ ନିଅ। ଏହି ସମସ୍ତ ପ୍ରାର୍ଥନା କେବଳ ନାଜୁତ ଯୀଶୁଙ୍କ ନାମରେ ମାଗିପିତ, ଆମେନ୍ ଆମେନ୍।